ମୁଁ ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ, ଫୁଲ ବଗିଚା କଳେ ମନ ଖୁସିରେ ଖେଳେ, ଡାଳରୁ ଡାଳ ଝୁଲି ଝୁଲିକା। ନାଚ, ଗୀତ, ଗପ, ଖେଳକୁଦ ଏଭଳି ଆନନ୍ଦଦାୟକ ପରିବେଶରେ ଶିଶୁମାନଙ୍କୁ ଦିଆଯାଉଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଘରୋଇ ପ୍ଲେ ସ୍କୁଲ ପରି ମନେ ହେଉଥିବା ଏହି ସ୍ଥାନଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ଆସିକିରି ସବୁବେଳେ ଖେଳନା ଖେଳୁଛି, ଦୋଳି ଝୁଲୁଛି। ଏଠି ପଢ଼ିବା ଦ୍ୱାରା ତାର ଘର ବି ବହୁତ ସ୍ମାର୍ଟନେସ୍ ହେଲାଣି। ସବୁ ଗପ ବି ଯାଇକି ଘର ବି କହୁଛି। ଆଗରୁ ଆସିବା ପାଇଁ ଅଙ୍ଗନବାଡ଼ି ଏତେ ଇଣ୍ଟରେଷ୍ଟ ବି ଥିଲାନି, ଏବେ ଆସିବା ପାଇଁ ଜିଦ୍ କରିକି ଆସୁଛି। ସବୁବେଳେ କହୁଛି, କାକି ମୋତେ ନେଇ ଚାଲ। ଆଦିବାସୀ ବହୁଳ ମୟୂରଭଞ୍ଜ ଲୋକସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ତୃତୀୟ ବୃହତ୍ତମ ଜିଲ୍ଲା। ଜିଲ୍ଲାର ସାନ ସାନ ପିଲାମାନଙ୍କର ସାମଗ୍ରିକ ବିକାଶ ଉପରେ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 3ରୁ 6 ବର୍ଷ ବୟସର ଶିଶୁମାନଙ୍କ ପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଓ ଯତ୍ନ ସହିତ ପୋଷଣ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବଦଳୁଛି ଅଙ୍ଗନବାଡ଼ିର ଚେହେରା। ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ବା ଓମ୍ବାଡ୍ସିର ଆର୍ଥିକ ସହାୟତାରେ ନିର୍ମାଣ କରାଯାଉଛି ଆଧୁନିକ ତଥା ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ପୂର୍ବରୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ନଥିଲା, ସେତେବେଳେ ଆମକୁ ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ଓମ୍ବାଡ୍ସି ଫଣ୍ଡରୁ ଯେଉଁ ବିଲ୍ଡିଂଟା ତିଆରି ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, କାହିଁକିନା ଆମର ବିଲ୍ଡିଂ ସହିତ ମମତା ଗୃହ, ରୋଷେଇ ଗୃହ, ପିଲାମାନଙ୍କ ପାଇଁ ଟଏଲେଟ୍ର ସବୁ ସୁବିଧା ରହିଛି। ପିଲାମାନେ ବି ଠିକ୍ ସମୟରେ ଆସୁଛନ୍ତି, ଠିକ୍ ସମୟରେ ଯାଉଛନ୍ତି, କିଛି ଅସୁବିଧା ହେଉନାହିଁ। ସେଥିପାଇଁ ଓମ୍ବାଡ୍ସିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଦର୍ଶ ଅଙ୍ଗନବାଡ଼ି କୁନି କୁନି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହାର କାନ୍ଥ ବାଡ଼ରେ ଅଙ୍କାଯାଇଛି ବିଭିନ୍ନ ସଂଖ୍ୟା, ବାର, ଫୁଲ, ଫଳ ଏବଂ ପଶୁପକ୍ଷୀଙ୍କର ରଙ୍ଗୀନ ଚିତ୍ର। ତା ସାଙ୍ଗକୁ ରହିଛି ବିଭିନ୍ନ ଖେଳ ଉପକରଣ ଓ ମନଲୋଭା ବହି। ଏହା ମାଧ୍ୟମରେ ପିଲାମାନଙ୍କୁ ପ୍ରାଥମିକ ଅବସ୍ଥାରେ ଓଡ଼ିଆ ଓ ଇଂରାଜୀରେ ସଂଖ୍ୟା ଓ ବର୍ଣ୍ଣମାଳା ଶିଖାଯାଉଛି। ସେହିପରି ସେମାନଙ୍କର ବୌଦ୍ଧିକ ବିକାଶ ପାଇଁ ଗପ, ଗୀତ ଓ ନାଚ ମାଧ୍ୟମରେ ଆନନ୍ଦଦାୟକ ଶିକ୍ଷା ଦିଆଯାଉଛି। ବଡ଼ ହେଲେ ମୁଁ ଡାକ୍ତର ହେବି, ଡାକ୍ତର ହେବି, ରୋଗୀ ଦେଖିବି, ଔଷଧ ଦେବି, ଔଷଧ ଦେବି, ରୋଗକୁ ଦେବି ତଳି। ଆଗରେ ମୋର କେନ୍ଦ୍ର ପରିସରରେ ଖେଳିବା ଲାଗି କରାଯାଇଛି ଦୋଳି, ସିସ ଏବଂ ସ୍ଲାଇଡ୍। ଫଳରେ ସାନ ସାନ ପିଲାମାନେ ବେଶ୍ ଖୁସିରେ ଖେଳକୁଦ କରୁଛନ୍ତି। ଓମ୍ବାଡ୍ସି ସହାୟତାରେ ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ରୂପାନ୍ତରଣ କରାଯାଉଛି। ଏହି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେବା ଫଳରେ ଶିଶୁମାନଙ୍କର ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଲାଗି ଆକର୍ଷଣୀୟ ପରିବେଶ ସୃଷ୍ଟି ହେଉଛି। ଏହା ସେମାନଙ୍କର ଶାରୀରିକ ଓ ସର୍ଜନାତ୍ମକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଗୋଟେ ବିଭିନ୍ନ ପ୍ରକାର ଗୋଟେ ଆକ୍ଟିଭିଟି ଆମେ ହାତକୁ ନେଇଛୁ। ଏଥିରେ ଆମର ଅମ୍ବାଡ୍ସିର ମଡ଼େଲ ଅଙ୍ଗନବାଡ଼ି ସେଣ୍ଟର ଅଛି, ପେରିଫେରିଆଲ ଅଙ୍ଗନବାଡ଼ି ସେଣ୍ଟର ଅଛି। ପେରିଫେରିଆଲରେ ବିଭିନ୍ନ ଆକ୍ଟିଭିଟି ଆମେ ହାତକୁ ନେଇଛୁ। ସେଠି ବାଉଣ୍ଡ୍ରି ୱାଲ୍ ଅଛି, କିଚେନ୍ ଅଛି, ଶୌଚାଳୟ ଅଛି, ଖେଳ ସାମଗ୍ରୀ ବହୁତ ଆମେ ରଖିଛୁ। ତାଙ୍କୁ ସବୁ ନ୍ୟୁଟ୍ରିସିୟସ୍ ଫୁଡ଼୍ ଦିଆହେଉଛି। ତାଙ୍କର ସାମଗ୍ରିକ ବିକାଶ ଅଙ୍ଗନବାଡ଼ି କେନ୍ଦ୍ରରେ ହେଇପାରୁଛି। ଓମ୍ବାଡ୍ସି ସହାୟତାରେ ଏହି ଅତ୍ୟାଧୁନିକ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ରୋଷେଇ ଘର, ବିଶୁଦ୍ଧ ପାନୀୟ ଜଳ ଓ ସ୍ୱଚ୍ଛ ଶୌଚାଳୟ ଆଦି ସୁବିଧା ଅଙ୍ଗନବାଡ଼ିକୁ ଏକ ନୂଆ ରୂପ ଦେଉଛି। କୁନି କୁନି ପିଲା, ଗର୍ଭବତୀ ଓ ପ୍ରସୂତି ମା'ମାନଙ୍କର ସ୍ୱାସ୍ଥ୍ୟ ଓ ପୋଷଣ ପାଇଁ ଉଲ୍ଲେଖନୀୟ ଭୂମିକା ନେଉଛି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ଏଠାରେ ରହିଛି ସ୍ୱତନ୍ତ୍ର ମମତା ଗୃହ, ଯେଉଁଠି ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କ ପାଇଁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ ଏବଂ ଟୀକାକରଣ ଭଳି ସେବା ପ୍ରଦାନ କରାଯାଉଛି। କେନ୍ଦ୍ରରେ ଶିଶୁମାନଙ୍କର ଓଜନ ମାପ, ହିମୋଗ୍ଲୋବିନ୍ ସ୍ତର ଓ ଅନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି ଅଙ୍ଗନବାଡ଼ି ଦିଦି। ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରର ଆଉ ଏକ ବିଶେଷତା ହେଉଛି ପୋଷଣ ବଗିଚା। ଏଠାରୁ ଅମଳ ହେଉଥିବା ପନିପରିବା ଶିଶୁ ଓ ମା'ମାନଙ୍କର ଖାଦ୍ୟରେ ସାମିଲ ହେଉଛି। ଏହାସହ ଅଙ୍ଗନବାଡ଼ିରେ ହିତାଧିକାରୀ ଶିଶୁ ଓ ମାମାନଙ୍କୁ ଅଣ୍ଡା ଓ ଛତୁଆ ଭଳି ବିଭିନ୍ନ ପୁଷ୍ଟିଯୁକ୍ତ ଖାଦ୍ୟ ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି ଶନିବାର କିଶୋର କିଶୋରୀମାନଙ୍କୁ ନେଇ ଆୟୋଜିତ ହେଉଛି ଅଦ୍ୟୁକା କାର୍ଯ୍ୟକ୍ରମ। ଏଠାରେ ବାଲ୍ୟ ବିବାହ ଭଳି ସାମାଜିକ ସମସ୍ୟା ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଉଛି। ଏହାସହ ମାସିକ ଋତୁସ୍ରାବ ସମୟରେ ପରିଷ୍କାର ପରିଚ୍ଛନ୍ନତା ଲାଗି କିଶୋରୀମାନଙ୍କୁ ପରାମର୍ଶ ଦିଆଯାଉଛି। ଦିଦି ସେଇଠି ଆମକୁ ଶିଖାନ୍ତି କି ଆମକୁ କ'ଣ କରିବା ଦରକାର, କ'ଣ ଖାଇବା କଥା, ପୁଷ୍ଟି ଆହାର କ'ଣ ନେବା କଥା, ଆହୁରି ଆମର ବାଲ ବିବାହ କେମିତିକା ଅଟକେଇ ପାରିବା, ସେଇଟା ବିଷୟରେ ଶିଖାନ୍ତି ଦିଦି। ତ ଏଇସବୁ ସମ୍ଭବ ହେଇପାରୁଛି ଅମ୍ବାଡ଼ିସି ପାଇଁ। ଆଉ ଏଇଠି ଆମକୁ ଅଙ୍ଗନବାଡ଼ି ଦେଇଥିବାରୁ ଅମ୍ବାଡ଼ିସିକୁ ଅଶେଷ ଅଶେଷ ମୋର ଧନ୍ୟବାଦ। ଓମ୍ବାଡସି ସହାୟତାରେ ମୟୂରଭଞ୍ଜ ଜିଲ୍ଲାରେ ମୋଟ 826ଟି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଉଛି। ସେଥିମଧ୍ୟରୁ 2024 ମାର୍ଚ୍ଚ ମାସ ସୁଦ୍ଧା 271ଟି କେନ୍ଦ୍ର ନିର୍ମାଣ ସରିଛି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ମାତୃ ଓ ଶିଶୁ ମଙ୍ଗଳ ସେବାକୁ ରୂପାୟନ କରିବାରେ ପ୍ରମୁଖ ଭୂମିକା ନେଉଛି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ଏହି ଆଦିବାସୀ ବହୁଳ ଅଞ୍ଚଳରେ ମା ଓ ଶିଶୁ ଏବଂ କିଶୋରୀମାନଙ୍କ ପୋଷଣ ତଥା ସ୍ୱାସ୍ଥ୍ୟର ସୁରକ୍ଷା ସହିତ ସାନ ସାନ ପିଲାମାନଙ୍କର ସର୍ଜନାତ୍ମକ ବିକାଶକୁ ସୁନିଶ୍ଚିତ କରିବା ଦିଗରେ ଏହା ବିଶେଷ ସହାୟକ ହୋଇପାରୁଛି।